Hello friends, welcome to Math Lab. Math ଲ୍ୟାବ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ୟୁନିଟ୍ ପ୍ଲେସ୍ରେ 5 ଥିଲେ କିମ୍ବା 5 ଥିଲେ ସ୍କୋୟାର। ୟୁନିଟ୍ ପ୍ଲେସ୍ ତମେ ଜାଣିବ, ୟୁନିଟ୍ ପ୍ଲେସ୍ କ'ଣ ନା କିଛି ନୁହଁ। ୟୁନିଟ୍ ପ୍ଲେସ୍ ମାନେ ଏକକ ସ୍ଥାନ। ୟୁନିଟ୍ ମାନେ ଏକକ, ପ୍ଲେସ୍ ମାନେ ସ୍ଥାନ, ସ୍କୋୟାର ମାନେ ବର୍ଗ। ତାହେଲେ ଏକକ ସ୍ଥାନରେ 5 ଥିଲେ ବର୍ଗ ବାହାର କରିବା। ଏଟା ମୁଁ ଗ୍ୟାରେଣ୍ଟି ଦେଇ କହିବି, ଇଏ ଭିଡ଼ିଓ ଦେଖି ସାରିଲା ପରେ ତମେ ଯେବେ ବି ଏକକ ସ୍ଥାନ 5ର ସ୍କୋୟାର ବାହାର କରିବ, ସେତେବେଳେ ତମକୁ ଯେମିତି କହନ୍ତି ନା, ମାନେ ଏତେ ସହଜ ମ୍ୟାଥ୍ ର ଫିଲିଂ ଆସିବ, କହିଲେ ନ ସରେ। ଧୀରେ ଧୀରେ ମୁଁ ତୁମକୁ ନୂଆ ନୂଆ ଟପିକ୍ ସବୁ ମୁଁ ଏ ମ୍ୟାଥ୍ ଲ୍ୟାବ୍ରେ ମୁଁ ପଢ଼େଇବି। ଆଜି ଟପିକ୍ ଲେକ୍ଚର ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ବିନୀତ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। କ'ଣ ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ, କ'ଣ ତୁମର ରିକ୍ୱାରମେଣ୍ଟ, କ'ଣ ଯାହା ବି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏବଂ ମନେକରି ଆଉ ସବସ୍କ୍ରାଇବ୍ କଲା ବେଳେ ଡାହାଣ ପଟରେ ଥିବା ଏକ ବେଲ୍ ବଟନ୍କୁ ନିହାତି ଅନ୍ କରିବ। ଆଜିର ଚ୍ୟାଲେଞ୍ଜ ହେଉଛି, ଭିଡ଼ିଓ ଦେଖି ସାରିଲା ପରେ ତୁମେ ଯେବେ ବି ସ୍କୋୟାର ଏକକ ସ୍ଥାନରେ 5 ଥିବ, ତାକୁ 2ରୁ 3 ସେକେଣ୍ଡରେ କରିବ। 2ରୁ 3 ସେକେଣ୍ଡ, 2ରୁ 3 ସେକେଣ୍ଡ, ଅଧିକ ସମୟ ଲାଗିବ ନାହିଁ। ଏଟା ମୋର ପର୍ସନାଲ ଗ୍ୟାରେଣ୍ଟି। ପ୍ରଥମେ ଧୀରେ ସୁସ୍ଥେ ଆଗେ ଭିଡ଼ିଓକୁ ଦେଖ। ଦେଖ, ମୁଁ କହିବା ପାଇଁ କ'ଣ ଚାହୁଁଛି। ଏକକ ସ୍ଥାନରେ 5 ଥିଲେ ସ୍କୋୟାର ବାହାର କରିବା ମାନେ ତାର ବର୍ଗ। ଯେମିତି ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ 15। 15ର ସ୍କୋୟାର। 15ର ସ୍କୋୟାର ମାନେ ଏଠି କ'ଣ ଡରି ଯାଇଥିବ। ଛୋଟିଆ କଥା ଗୋଟିଏ, ପିଲାମାନେ ମନେ ରଖିବ ଯେ 1ରୁ 10 ଯଦି ପର୍ଯ୍ୟନ୍ତ ସ୍କୋୟାର ମନେ ଅଛି ନା ନାହିଁ? 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ମନେ ଅଛି, ତାହେଲେ 5ର ସ୍କୋୟାର କେତେ? 25। ହଁ କି ନାହିଁ? କିଛି ବଡ଼ କଥା ନୁହଁ। ଠିକ୍ ଅଛି, ତାହେଲେ 15ର ସ୍କୋୟାର ମାନେ ତାହେଲେ ଆମେ ଜାଣିନି, ମୁଁ ଏ 15 ପର୍ଯ୍ୟନ୍ତ ପଢ଼ିନି ନା। କିଛି ନାହିଁ, 5ର ସ୍କୋୟାର ଜାଣିଛ ତ? 5ର ସ୍କୋୟାର ମାନେ କ'ଣ? 5ର ସ୍କୋୟାର ଦେଖ, ବିଫୋର ମୁଁ 15ର ସ୍କୋୟାର କହିବା ପୂର୍ବରୁ ଛୋଟିଆ କଥା ମନେ ରଖ। 5ଟା କ'ଣ ଏଠି ଏକକ ଘର, 1ଟା ଦଶକ। 5ଟା ଏକକ, 1ଟା ଦଶକ। ତାହେଲେ 5ର ସ୍କୋୟାର, 15ର ସ୍କୋୟାର ମାନେ କ'ଣ? ଏକକ ସ୍ଥାନରେ ଯାହା 5 ଅଛି, ମାନେ କ'ଣ? ୟୁନିଟ୍ ପ୍ଲେସ୍ 5 ବା। 5ର ସ୍କୋୟାର ମାନେ କେତେ? 25। ଧୈର୍ଯ୍ୟ ଧରି ଶୁଣ। 1ର ପର ସଂଖ୍ୟାଟା କେତେ? 1ର ପର ସଂଖ୍ୟା କି? 2। 1ର ପରବର୍ତ୍ତୀ ସଂଖ୍ୟା 1, 1ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା 3। ଏଥିରେ ତ ଡିଫିକଲ୍ଟ ହେଉନଥିବ। ଆଚ୍ଛା, 1ର ପରବର୍ତ୍ତୀ ସଂଖ୍ୟା 2। 1 ଗୁଣନ 2 କେତେ? 1 ଗୁଣନ 2, 2। ତାହେଲେ ଏଇଟା ହେଲା 15ର ସ୍କୋୟାର। କେତେ ସହଜ ଭାବ। ତମେ କହିବ ଯେ ଏଟା ଠିକ୍ କି ଭୁଲ ପ୍ରମାଣ କରି। ଠିକ୍ ଅଛି, ପ୍ରୁଭ୍ କରିଦେବା। ଏଥିରେ ଏଇଟା ଗୋଟେ କଥା। 15ର ସ୍କୋୟାର, 15 ଗୁଣନ 15, ହଁ କି ନାହିଁ? ତାହେଲେ 5 5 25, 2, 5 କେ 5, ଦୁନେ 5, 2 7, 1 5 5, 1 କେ 1। ତାହେଲେ ମିଶେଇ ଦେବା। 5 5 7 5 12, 1 10 ରହିଗଲା, 1 ଉପରେ ଗୋଟେ 1 ଅଛି, ତାହେଲେ 2, 225। ଦେଖିଲ ସମାନ କି ନାହିଁ? ତାହେଲେ ଇଏ ଯାହା, ଇଏ ସେଇଆ। ମୁଁ କହିବା ପାଇଁ କ'ଣ ଚାହୁଁଛି ଦେଖ, ଆଉ ଥରେ ମୁଁ ଏଇଟାକୁ ଆଉ ଥରେ ଏକ୍ସପ୍ଲେନ୍ କରୁଛି। ଏକକ ଘରେ 5 ଥିବ ଯଦି, କାରଣ ଟେକ୍ନିକ୍ ହିଁ ୟୁନିଟ୍ ପ୍ଲେସ୍ 5ରେ ନା, 5ର ସ୍କୋୟାର 15 ଦଉ, 25 ଦଉ, 35 ଦଉ, ଆଗକୁ କରିବା, ନିଶ୍ଚିତ କରିବା। 5ର ସ୍କୋୟାର, ତାହେଲେ 5ର ସ୍କୋୟାର ଆଗେ ଦେଖୁ ଦେଖୁ ଆଗରେ 5ର ସ୍କୋୟାର ହେଲା 25। ତା ଦଶ ଘର କିମ୍ବା ଶହ ଘର ଯାହା ଅଛି, ତାହେଲେ ଦଶ ଘରେ କେତେ ଅଛି? ଏକ ଅଛି ଏଠି। ଏକର ପରବର୍ତ୍ତୀ ସଂଖ୍ୟା ଦୁଇ। ଏକ ଗୁଣନ ଦୁଇ କେତେ? ଦୁଇ। ତାହେଲେ 225। ଆଉ ଗୋଟେ ଦେଖିବା, ସେକେଣ୍ଡ ଏକ୍ଜାମ୍ପଲ ଦେଖ। 25। 25ର ସ୍କୋୟାର କ'ଣ କହିଛି? ପାଞ୍ଚର ସ୍କୋୟାର ଆଗେ ଥୋଇଦେବ, 25। ଏକର ପରବର୍ତ୍ତୀ ସଂଖ୍ୟା କେ? ତିନି। ଦୁଇ ଗୁଣନ ତିନି କେତେ? ଦେଖ, ଏ ଦୁଇରେ ଇଏ ତିନିକୁ ଗୁଣିବ, ହଁ କି ନାହିଁ? ତାହେଲେ କ'ଣ ହବ? ଦୁଇ ଗୁଣନ ତିନି କେତେ ହେଲା? ଛଅ। 625। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦେବା। କ'ଣ? 35। 35 ସ୍କୋୟାର, ଜଲ୍ଦି ଜଲ୍ଦି। ପାଞ୍ଚର ସ୍କୋୟାର 25। ଚାରି, ତିନି ପରଟା ଚାରି। ଚାରି ଗୁଣନ ତିନି କେତେ? 12। 2 ସେକେଣ୍ଡରୁ 3 ସେକେଣ୍ଡର ଅଧିକ ଲାଗିବ ନାହିଁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ, 55। ସାଙ୍ଗେ ସାଙ୍ଗେ, କିଛି କରିବା ଦରକାର ନାହିଁ। ପାଞ୍ଚ ସ୍କୋୟାର 25। ଏବଂ ଏପଟରେ ହେଲା କ'ଣ? ପାଞ୍ଚ ଅଛି, ପାଞ୍ଚ ପର ସଂଖ୍ୟା ଛଅ, ମାନେ 30 25। ଦେଖୁଛ କି ସହଜ? ଦେଖିବା 5 ନମ୍ବର ଏକ୍ଜାମ୍ପଲ ଦେଖ। 5 ନମ୍ବର 75 ନେଇଯିବା। ବହୁତ ବଡ଼ ଜିନିଷ ନେଇଗଲେ। କିଛି ନାହିଁ, ସାତ ଅଛି ନା, ବାଁ ପଟରେ 25 ହିଁ ରହିବ ନା, ତାଠୁ ଅଧିକ ରହିବନି। ତାହେଲେ 25ର ସ୍କୋୟାର ତ 25, ପାଞ୍ଚର ସ୍କୋୟାର ତ 25 ରହିଲା। ସାତ ପର ସଂଖ୍ୟା କେତେ? ଆଠ। ଆଠ ସତା 56। 56 25। ଆଉ ଗୋଟେ ନେଇଯିବା, 85ର ସ୍କୋୟାର କେତେ? ନଅ। ଆଠର ପର ସଂଖ୍ୟା ନଅ। ନଅ ଅଷ୍ଟା 72। 72 25। କେତେ ସହଜ! କହୁ କହୁ ପାଟିରୁ ଆନ୍ସର ବାହାରିବ। ତମେ କହିବ ଯେ ଏ ଦି ଟିକିଆ ନେଉଛ କାହିଁକି, ତିନି ଟିକିଆ ନେଇକି? ନିଶ୍ଚିନ୍ତ ତିନି ଟିକିଆ। 115ର ସ୍କୋୟାର, ହଁ କି ନାହିଁ? ଆଚ୍ଛା, ଏକ ଘରେ କିଏ ଅଛି? ପାଞ୍ଚ। ପାଞ୍ଚର ସ୍କୋୟାର କେତେ? 25। ଆଚ୍ଛା, ତା ପର ସଂଖ୍ୟାଟା କେତେ ଅଛି? 11। ଏଠି କ'ଣ ଅଛି? 11, ହଁ କି ନାହିଁ? ତା ପର ସଂଖ୍ୟା କିଏ? 12। 11 ଇଣ୍ଟୁ 12 କେତେ? କିଛି ନୁହଁ, ମୁହଁରେ ମୁହଁରେ କରିବ। ଆଚ୍ଛା, 11, ତମେ ଏଇଆ କରିବ ନା ନାହିଁ? 12 ଗୁଣନ 11, ଏକ, ଇଏ 12 ଓହ୍ଲେଇଲା, ପୁଣି 12 ଓହ୍ଲେଇଲା, ଦୁଇ, ତିନି, ଏକ, ଏଇଆ ତ? କିମ୍ବା ଏଇଟାକୁ ନ କରିକି ମୁଁ ତୁମକୁ କହିବା ପାଇଁ କ'ଣ ଚାହୁଁଛି, ଆଉ ଗୋଟେ କ'ଣ କି ଏତେ ଏତେ କାହିଁକି କରିବ? ଭୁଲ ଭାଲ ହେଇପାରେ। କିଛି କରିବା ଦରକାର ନାହିଁ। ଦେଖ, 12, ଇଏ 11 ଅଛି, 12ରେ 11 ଗୁଣା ହବ। ତାହେଲେ 12 ଦଶା କେତେ? 120 ନା ନାହିଁ? ତାପରେ ପୁଣି ଏ ବଢ଼ିଛି ଏକ, ତାହେଲେ ପୁଣି 12 ମିଶେଇ ଦିଅ, ତାହେଲେ 132। ମୁହଁରେ ମୁହଁରେ। ତାହେଲେ ଏଇଟା କ'ଣ ହେଇଯିବ? 132 25। ମୁଁ ଆଶା କରୁଛି ଏ ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଆଉ ଥରେ ମୁଁ କହୁଛି ନା, ଚ୍ୟାଲେଞ୍ଜ କରୁଛି, 2 ସେକେଣ୍ଡରୁ 3 ସେକେଣ୍ଡରୁ ଅଧିକ ସମୟ ଲାଗିବ ନାହିଁ। ଥରେ ଘରେ ପ୍ରାକ୍ଟିସ୍ କରିଦିଅ, ଏତେ ସହଜ ଲାଗିବ, ସ୍କୋୟାର ଭାବିବା ବାହାରେ। ଏବଂ ମ୍ୟାଥ୍ କରିବାରେ ଯେଉଁ ମଜା ଆସିବ, ଅନ୍ୟ ପିଲାଙ୍କ ମାନଙ୍କଠୁ ତୁମେ କେତେ ଆଗକୁ ବାହାରିଯିବ, ତୁମେ ଭାବି ବି ପାରିବନି। ପୁଣି ଥରେ ତୁମ ସମସ୍ତଙ୍କୁ, ଯଦି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ, ଯଦି ବି ବୁଝିପାରିନାହ, ଆରାମସେ ଆଉ ଥରେ ଦେଖ, ରିପିଟ୍ କରିକି ଦେଖ ଏବଂ କିଛି ବି ମନରେ ଡାଉଟ୍ ଆସୁଛି, କମେଣ୍ଟ କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ଏବଂ ଆଗାମୀ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛ, ଆଉ କ'ଣ ଆମେ ନୂଆ ନୂଆ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ, ତାହା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କୁହ। ମୁଁ ପର୍ସନାଲି ତାକୁ ଦେଖି ତୁମମାନଙ୍କର ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି। ଏବଂ କିଛି ବି ଅସୁବିଧା ହୁଏ, ପର୍ସନାଲି ମୋତେ ସେଦିନ କମେଣ୍ଟ କର, ମୁଁ ତୁରନ୍ତ ତୁମର ରିପ୍ଲାଏ ଦେବି। ଧନ୍ୟବାଦ। ମୁଁ ଆଶା କରୁଛି ତୁମକୁ ଭଲ ଲାଗିଥିବ। ମ୍ୟାଥ୍ ଲ୍ୟାବ୍ ର ଇଏ ଫାଷ୍ଟ ଟପିକ୍, ୟୁନିଟ୍ ପ୍ଲେସ୍ରେ 5 ଥିଲେ ତାର ସ୍କୋୟାର ବାହାର କରିବାର ଟେକ୍ନିକ୍। ଗ୍ୟାରେଣ୍ଟି ଦେଇ କହୁଛି, ଇଏ ଟେକ୍ନିକ୍ ଶିଖିଲା ପରେ ତୁମକୁ ମ୍ୟାଥର ଢାଞ୍ଚା ହିଁ ବଦଳିଯିବ, ମ୍ୟାଥକୁ ଦେଖିବାର we ହିଁ ବଦଳିଯିବ। ଧନ୍ୟବାଦ।